ମୁଁ ଆର ଜନ୍ମରେ କିଛି ତ ପାପ କରିଥିଲି, ସେଥିପାଇଁ ବୋଧେ ଭଗବାନ ମୋ ଜୀବନକୁ ସବୁ ଖୁସି ଦୂରେଇ ଦେଇଛନ୍ତି। ଯେଉଁ ଲୋକମାନେ ତୁମେ କିଛି କରିପାରିବ ନାହିଁ ବୋଲି କୁହନ୍ତି, ପୁଣି ସେହି ଲୋକମାନେ ତୁମେ ସଫଳତା ପାଇସାରିଲା ପରେ ଈର୍ଷା କରିଥାନ୍ତି। କିଛି ଲୋକଙ୍କ ସହ ଏମିତି ଭଲ ପାଇବା ହୋଇଯାଇଥାଏ ଯେ ସେ ଆମ ସହ ଛଳନା କରିଛନ୍ତି ବୋଲି ଜାଣିଲା ପରେ ବି ତାଙ୍କ ପ୍ରତି ଆମର ଭଲ ପାଇବା କମି ନଥାଏ। ଯେତେବେଳେ ଭରସା ଭାଙ୍ଗିଯାଏ, ସେତେବେଳେ ସରି କହିବାର କିଛି ମୂଲ୍ୟ ନଥାଏ। ଦେହର ମୃତ୍ୟୁ ହେଲେ ସମସ୍ତେ କାନ୍ଦନ୍ତି, କିନ୍ତୁ ମନର ମୃତ୍ୟୁ ହେଲେ କେବଳ ନିଜକୁ କାନ୍ଦିବାକୁ ପଡ଼ିଥାଏ। ଦୁଃଖ ଏଠି ସମସ୍ତଙ୍କର, ଫରକ କେବଳ ଏତିକି, କିଏ ଲେଖିକି ଦୁଃଖ ଦୂର କରୁଛି ତ ଆଉ କିଏ ପଢ଼ିକି ଦୁଃଖ ଦୂର କରୁଛି। ବେଳେବେଳେ ମଣିଷ ବହୁତ କିଛି ଅକୁହା କଥା କହିବାକୁ ଚାହିଁଥାଏ, ହେଲେ ଦୁଃଖର କଥା ଶୁଣିବାକୁ କାହା ପାଖରେ ସମୟ ନଥାଏ। ଦୁନିଆର ସବୁଠୁ ବଡ଼ ଭିକ ହେଲା କାହା ଆଗରେ ଭଲ ପାଇବାର ଭିକ ମାଗିବା, ଆଉ ସେ ଭିକ ମୁଁ ମାଗିଛି। ନମସ୍କାର ଦର୍ଶକ ବନ୍ଧୁ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ।